हेलो फ्रेंड्स, मु लिप्सा आपण मानकु आम चैनल लिप्सा ब्लॉग्स फुलबाणी को आपण मानकु स्वागत जणाउछि। आपण माने केमिति अछंती आशा करे आपण माने समस्ते भलरे थिबे। तो फ्रेंड्स आओ आपण माने देखि पार्थिबे तो मु जो गाधे सारी के मु एठेरी प्रेयर करूछि आपण माने देखि पार्थिबे। तो फ्रेंड्स आओ हस्बैंड गाँ को जाइथिले आ गाँव किछिटा तांके वीडियो शूट करथिले तो मु आपण मानकु शेयर करबे। तो आपण माने मो वीडियो को एन्जॉय करंतु। मु आघ को आपण मानकु सहित कथा होउछि। मु एठी म्यूजिक टिके लगे दउछि। Thank you.
ଦେଖନ୍ତୁ ଫ୍ରେଣ୍ଡସ୍, ଆଉ ସମସ୍ତେ ଭୋଜି ଭାତରେ ସବୁ ବ୍ୟସ୍ତ ଅଛନ୍ତି, ଆଉ ଏପଟେ ହଜବେଣ୍ଡ ଖାଉଛନ୍ତି, ଆପଣମାନେ ଟିକେ ଦେଖି ନିଅନ୍ତୁ। ଆଉ ତାଙ୍କେ ଲଙ୍କା ମଧ୍ୟ ଦେଖାଉଥିଲେ। ତ ଏ ଆଙ୍କେ ହେଉଛନ୍ତି ମୋର ବଡ଼ ପିଇସୀ, ମୋ ବାବାଙ୍କର ବଡ଼ ଭଉଣୀ, ଆଉ ଆଙ୍କେ ହେଉଛନ୍ତି ସବା ସାନ ପିଇସୀ। ତ ଫ୍ରେଣ୍ଡସ୍, ଆଉ ଆପଣମାନେ ଏନ୍ଜୟ କରନ୍ତୁ ଟିକେ। ଆଉ ଆଙ୍କେ ହେଉଛନ୍ତି ମୋର ପୁତୁରା ହେବେ। ଆଉ ସମସ୍ତେ ଯାଇଥିଲେ ଆମ ଗାଁରେ ଭୋଜି ଖାଇବା ପାଇଁ, ଆମ ପାଖ ଗାଁରେ ଆଗା ହେଉଥିଲା। ତ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ଏନ୍ଜୟ କରନ୍ତୁ। ଆମ ଫ୍ୟାମିଲିରେ ସମସ୍ତେ ଯାଇଥିଲେ, ମୁଁ ଆପଣମାନଙ୍କୁ ଆଗକୁ ଦେଖେଇବି ମୋ ଫ୍ୟାମିଲିରେ ସବୁ କିଏ କିଏ ସବୁ ଯାଇଥିଲେ ଭୋଜିକୁ। ତ ଦେଖନ୍ତୁ ଏପଟେ ପୁରା ଚିକେନ୍ ଦେଖେ ଦେଖେ ପୁରା ଖାଉଛନ୍ତି ହଜବେଣ୍ଡ, ଆଉ ପୁରା ସାଉଣ୍ଡ ହେଉଥିଲା ବହୁତ, ତ ସେଥିପାଇଁ ମୁଁ ଟିକେ ମ୍ୟୁଟ୍ କରିଦେଲି ଫ୍ରେଣ୍ଡସ୍। ତ ଚାଲନ୍ତୁ ଦେଖିବା, ଆଙ୍କେ ହେଉଛନ୍ତି ମୋର 2 ନମ୍ବର ପିଇସୀ, ତଳେ ବସିକି ସବୁ ଖାଉଛନ୍ତି। ଆମର ଗାଁ ଗହଳିରେ ତ ଏମିତି ଫ୍ରେଣ୍ଡସ୍। ଆଉ ଆଙ୍କେ ଯେଉଁ ବ୍ଲୁ କଲର୍ ଶାଢ଼ୀ ପିନ୍ଧିଛନ୍ତି, ଆଙ୍କେ ହେଉଛନ୍ତି ମୋର ବଡ଼ ମା ଶାଶୁ। ଆଉ ଯେଉଁ ଭାତ ଧରିଛନ୍ତି, ଆଉ ତାଙ୍କେ ହେଉଛନ୍ତି ମୋ ଶାଶୁମା, ଆପଣମାନେ ତ ଅଲରେଡ଼ି ଦେଖିସାରିଛନ୍ତି ତାଙ୍କକୁ। ତ ଦେଖି ନିଅନ୍ତୁ ଫ୍ରେଣ୍ଡସ୍, ଆଉ ଗାଁ ଗହଳିରେ ଆମର କେମିତି ସବୁ ଭୋଜି ହେଉଛି। ତ ଫ୍ରେଣ୍ଡସ୍, ଆଉ ଯେଉଁ ମଝିରେ ବସିଛନ୍ତି, ଆଙ୍କ ଘରେ ହିଁ ଏକୋଇଶିଆ ହେଉଥିଲା। ତ ଆଙ୍କେ ହେଉଛନ୍ତି ମୋ ଶ୍ୱଶୁରଙ୍କର ମାଉସୀ ହେବେ, ଆଉ ଆମ ଜେଜେମାଙ୍କର ସାନ ଭଉଣୀ। ତ ଦେଖି ନିଅନ୍ତୁ ତାଙ୍କକୁ ଟିକେ ଆପଣମାନେ। ମୁଁ କେବେ ହେଲେ ଗଲେ ମୁଁ ତାଙ୍କକୁ ମଧ୍ୟ ଆପଣମାନଙ୍କୁ କଥା କରେଇବି ଫ୍ରେଣ୍ଡସ୍। ଆଉ ମୋତେ ବହୁତ ଖୁସି ଲାଗିଲା ଏ ଭିଡ଼ିଓ ଦେଖିକି। ତ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ, ମୁଁ ଏଇଠି ଏଣ୍ଡ କରୁଛି।